ଷଷ୍ଠାଧିପତି ଦଶମାଧିପତି ସହିତ ସଂଯୁକ୍ତି ରଖନ୍ତି, ଦୃଷ୍ଟି ରଖନ୍ତି, ତର ହେବାର ଯୋଗ ସୃଷ୍ଟି ହୁଏ। ଶାସ୍ତ୍ରୀୟ ସମ୍ମତ ଏଇ ମହାଯୋଗ ସହିତ ଯେଉଁ ମୂଳ ପ୍ରିନ୍ସିପୁଲ ବା ନିୟମ ଅଛି, ତାହା ଡାକ୍ତର କରିବାରେ ସାହାଯ୍ୟ କରିଥାଏ। ପ୍ରତିଶ୍ରୁତି ଥିଲେ ଯେ ଜଣେ ଡାକ୍ତର ହେଇଯିବ, ପ୍ରତିଶ୍ରୁତି ଥିଲେ ଯେ ସେଇ କାମ ହେଇଯିବ, ତାହା ନୁହଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିଭୁଦାନନ୍ଦ ଶତପଥୀ। ଆପଣମାନଙ୍କ ଅଜସ୍ର ଅନୁରୋଧକୁ ରକ୍ଷା କରି ମୁଁ ଆଜିର ଏପିସୋଡ଼ରେ ଜନ୍ମକୁଣ୍ଡଳୀରେ ଡାକ୍ତର ହେବାର ଯୋଗ, ଚିକିତ୍ସକ ହେବାର ଯୋଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଯେତେବେଳେ ଚିକିତ୍ସକ କୁହାଯାଏ ବା ଡାକ୍ତର କୁହାଯାଏ, ସେ ଭଗବାନଙ୍କର ଅନ୍ୟ ରୂପ। ତେଣୁ କୁଣ୍ଡଳୀରେ ଡାକ୍ତରୀ ଯୋଗ ପାଇଁ ରୋଗ ନିରୂପଣ ଦକ୍ଷତା, ସେବା ମନୋଭାବ ଏବଂ ରୋଗକୁ ପରାସ୍ତ କରିବାର ଦକ୍ଷତା ସେ ବ୍ୟକ୍ତି ପାଖରେ ଥିବା ଦରକାର। ପୁନଃ ଡାକ୍ତର ହେବା ପାଇଁ ଜନ୍ମକୁଣ୍ଡଳୀ ବା ଡି 1 ଚାର୍ଟ ଏବଂ ଡି 10 ଚାର୍ଟରେ ଷଷ୍ଠ ଭାବ, ଯାହା ସେବାକୁ ଦେଖାଏ, ଯାହା ଚାକିରିକୁ ଦେଖାଏ, ଯାହା ରୋଗକୁ ଦେଖାଏ, ଷଷ୍ଠ ଭାବ ଯଦି ଦଶମ ଭାବ ସହିତ ବା ଷଷ୍ଠାଧିପତି ଦଶମାଧିପତି ସହିତ ସଂଯୁକ୍ତି ରଖନ୍ତି, ଦୃଷ୍ଟି ରଖନ୍ତି, ତାହେଲେ ସେ ଜାତକରେ ଡାକ୍ତର ହେବାର ଯୋଗ ସୃଷ୍ଟି ହୁଏ। ତେଣୁ ଷଷ୍ଠ ସ୍ଥାନ, ଯାହା ରୋଗ ସ୍ଥାନ, ଯାହା ଚାକିରିର ସ୍ଥାନ, ଯାହା ସେବାର ସ୍ଥାନ ଏବଂ ଦଶମ ସ୍ଥାନ, ଯାହା କର୍ମର ସ୍ଥାନ, ଏ ଦୁଇଟିର ସଂଯୁକ୍ତି ଡାକ୍ତର ହେବା ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଜାତକରେ କିଛି ପ୍ରସିଦ୍ଧ ଶାସ୍ତ୍ରୀୟ ଯୋଗ, ଯାହା ଡାକ୍ତରୀ ହେବା ପାଇଁ ସୃଷ୍ଟି କରିଥାଏ। ସେ ଯୋଗ ଭିତରେ ପ୍ରଥମ ହେଉଛି ଧନ୍ୱନ୍ତରୀ ଯୋଗ। ଏଭଳି ଯୋଗ ସୂର୍ଯ୍ୟ, ବୁଧ, ଶୁକ୍ର ଯଦି କୁଣ୍ଡଳୀର ପ୍ରଥମ ଭାବ, ପଞ୍ଚମ ଭାବ ଓ ଦଶମ ଭାବରେ ରହି ଷଷ୍ଠେଶ ବା ଷଷ୍ଠାଧିପତିଙ୍କ ସହିତ କୌଣସି ସମ୍ପର୍କରେ ରହିଲେ ବା ପ୍ରଭାବରେ ରହିଲେ, ତାହେଲେ ରୋଗ ନିରୂପଣ କରିବାର ବ୍ୟକ୍ତିର ଦକ୍ଷତା ବଢ଼ିଯାଏ। ତାହାକୁ କହନ୍ତି ଧନ୍ୱନ୍ତରୀ ଯୋଗ, ଯାହା ଡାକ୍ତର ହେବାରେ ସାହାଯ୍ୟ କରିଥାଏ। ତାପରେ ଆସେ ଜୀବିତ ଯୋଗ। ଗୁରୁ ବା ବୃହସ୍ପତି, ଯାହା ଜ୍ଞାନ ଓ ଆରୋଗ୍ୟର ପ୍ରତୀକ। ବୃହସ୍ପତିଙ୍କୁ ଆମେ ଶାସ୍ତ୍ରରେ ବା ଜ୍ୟୋତିଷରେ ଜୀବ ବୋଲି କହୁ, ଯାହା ଲାଇଫ ଫୋର୍ସର ପ୍ରତୀକ, ଜୀବନର ପ୍ରତୀକ। ତା ସହ ମଙ୍ଗଳ, ଯାହା ସାହସ ଏବଂ କାର୍ଯ୍ୟର ପ୍ରତୀକ, ଯଦି ଷଷ୍ଠ, ଅଷ୍ଟମ ବା ଦଶମ ଭାବରେ ଏକାଠି ରୁହନ୍ତି, ଯଦି ବୃହସ୍ପତି ଆଉ ମଙ୍ଗଳ ଷଷ୍ଠ, ଅଷ୍ଟମ ଏବଂ ଦଶମ ଭାବରେ ରୁହନ୍ତି, ତେବେ ସେ ବ୍ୟକ୍ତିର ଜୀବନ ବଞ୍ଚାଇବାର ଦକ୍ଷତା ବଢ଼ିଯାଏ ବା ଯୋଗ ସୃଷ୍ଟି ହୁଏ, ଯାହାକୁ ଜୀବିତା ଯୋଗ ବୋଲି କୁହାଯାଏ। ଏହା ମଧ୍ୟ ଡାକ୍ତର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ବୁଧାଦିତ୍ୟ ଯୋଗ, ବୁଧାଦିତ୍ୟ ଯୋଗ ଆଜ୍ଞା, ଯଦି କୁଣ୍ଡଳୀ ଦେଖିବେ, 70 ଭାଗ ଲୋକଙ୍କର ବୁଧାଦିତ୍ୟ ଯୋଗ ଥିବ, କାରଣ ବୁଧ ସୂର୍ଯ୍ୟଙ୍କର ପାଖ ଗ୍ରହ। ତେଣୁ ବୁଧାଦିତ୍ୟ ଯୋଗ ଯଦି ପଞ୍ଚମ, ଅଷ୍ଟମ ଏବଂ ଦଶମ ଭାବରେ ରୁହେ, ତାହେଲେ ସେ ବ୍ୟକ୍ତି ଡାକ୍ତରୀ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଯେଉଁ ତୀକ୍ଷ୍ଣ ବୁଦ୍ଧି ଦରକାର, ତା ପାଖରେ ଉପସ୍ଥିତ ଥାଏ। ତାହେଲେ ଜାଣନ୍ତୁ, ଧନ୍ୱନ୍ତରୀ ଯୋଗ, ଜୀବିତ ଯୋଗ ଏବଂ ବୁଧାଦିତ୍ୟ ଯୋଗ, ଯାହା ପଞ୍ଚମ, ଷଷ୍ଠ ଏବଂ ଦଶମ ଘରେ ଯେଉଁ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ, ତା ଡାକ୍ତରୀ ହେବାରେ ସାହାଯ୍ୟ କରିଥାଏ। ତେଣୁ ଶାସ୍ତ୍ରୀୟ ସମ୍ମତ ଏଇ ମହାଯୋଗ ସହିତ ଯେଉଁ ମୂଳ ପ୍ରିନ୍ସିପୁଲ ବା ନିୟମ ଅଛି, ତାହା ଡାକ୍ତର କରିବାରେ ସାହାଯ୍ୟ କରିଥାଏ। ୟା ବାଦେ ଆହୁରି ଅନେକ କଥା ଅଛି, ଯେମିତି ଗ୍ରହ ସୂର୍ଯ୍ୟ, ଯାହା ଆତ୍ମକାରକ, ସୂର୍ଯ୍ୟ ଯାହା ସରକାରୀ ଚାକିରିର ପ୍ରତୀକ, ସରକାରୀ ଡାକ୍ତରଖାନାରେ ରହିବାର ପ୍ରତୀକ, ଚିକିତ୍ସା ବିଜ୍ଞାନର ପ୍ରତୀକ। ମଙ୍ଗଳ, ଯାହା ଉର୍ଜାର ପ୍ରତୀକ, ସାହସର ପ୍ରତୀକ, ଶଲ୍ୟ ଚିକିତ୍ସାର ପ୍ରତୀକ, ପୁଣି ଡାକ୍ତରୀ ଯନ୍ତ୍ରପାତିର ପ୍ରତୀକ। ଚନ୍ଦ୍ର, ଯାହା ମନକାରକ, ସେବା, ରୋଗୀର ଯତ୍ନ ନେବା, ନର୍ଚରିଂର ପ୍ରତୀକ। ଗୁରୁ, ଯାହା ମେଡିକାଲ ଶିକ୍ଷାର ପ୍ରତୀକ, ଜୀବବିଜ୍ଞାନ ବା ବାୟୋଲୋଜିର ପ୍ରତୀକ। ଆରୋଗ୍ୟ କରିବାର ଶକ୍ତିର ପ୍ରତୀକ। ରାହୁ ଏବଂ ଶନି, ରାହୁ ଯାହା ମେଡିକାଲ, ଯାହା କେମିକାଲ, ଯାହା ବିଷାକ୍ତ ଦ୍ରବ୍ୟର ପ୍ରତୀକ ଏବଂ ଫାର୍ମାସିର ପ୍ରତୀକ ଏବଂ ରେଡ଼ିଓଲୋଜି, ଏକ୍ସରେ ଇତ୍ୟାଦିର ପ୍ରତୀକ, କଠିନ ରୋଗ ନିରୂପଣର ପ୍ରତୀକ। ଶନି ଯାହା ଦୀର୍ଘକାଳୀନ ରୋଗର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ। ଏଇସବୁ ଗ୍ରହମାନଙ୍କର ଉପସ୍ଥିତି କୁଣ୍ଡଳୀରେ ଡାକ୍ତର କରିବାର ଯୋଗ ସୃଷ୍ଟି କରିଥାଏ। ତା ବାଦେ ପ୍ରଥମ ଭାବ ଲଗ୍ନ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ, ଦଶମ ଭାବ ଏବଂ ଦ୍ୱାଦଶ ଭାବ, ଏସବୁ ଭାବ ଶୁଭ ଯୋଗରେ ରହିଲେ, ଶୁଭ ଦୃଷ୍ଟିରେ ରହିଲେ ସେ ବ୍ୟକ୍ତିକୁ ଡାକ୍ତରୀ କରିଥାଏ। କିନ୍ତୁ ଆଜ୍ଞା, ଏଇଠି ଆଉ ଗୋଟେ କଥା କହିବି। ଏଗୁଡ଼ା ସବୁ ହେଉଛି ପ୍ରତିଶ୍ରୁତି, ଶାସ୍ତ୍ରର ପ୍ରତିଶ୍ରୁତି। ପ୍ରତିଶ୍ରୁତି ଥିଲେ ଯେ ଜଣେ ଡାକ୍ତର ହେଇଯିବ, ପ୍ରତିଶ୍ରୁତି ଥିଲେ ଯେ ସେଇ କାମ ହେଇଯିବ, ତାହା ନୁହଁ। ସେଥିପାଇଁ ଶାସ୍ତ୍ରରେ ପ୍ରତିଶ୍ରୁତି, କାର୍ଯ୍ୟକାରିତା ଏବଂ ତାର ଡେଲିଭରି ବା ଫଳଦାୟୀ ଏବଂ ଶେଷରେ ତାର ବ୍ୟତିକ୍ରମ, ଏହାକୁ ବିଚାର କରିକି ସେ ବ୍ୟକ୍ତି ଡାକ୍ତରୀ ହେବ ନା ନାହିଁ, ତାହା ଦେଖାଯାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ନମସ୍କାର।